संगीत करवो मुदा भीरी नारी बदन कमला स्वाद मधुप रमा शंभुर ब्रह्मा सुरपति गणेशा जगन्नाथ स्वामी नयन पथगामी भवतु ଅନନ୍ୟ କଳାର ଦେଶ ଉତ୍କଳ ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ ଭାଷା ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ ଘଞ୍ଚ ବନାନୀ ପାହାଡ଼ ପର୍ବତ ଘେରା ପରିବେଶ ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି କୋଣ ଅନୁକୋଣରେ ଲୋକକଳାର ଝଲକ ମନ୍ଦିର ଗାତ୍ରରେ ସତେଜପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା ଏହା ସହ ଚିତ୍ରକଳା ପଟ୍ଟଚିତ୍ର ହସ୍ତକଳା ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସିଛି ଅନେକ ଝଡ଼ ଝଞ୍ଜା ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଓ ଲୋକନୃତ୍ୟ ଏହି ପାରମ୍ପରିକ କଳାକୁ ନୂଆ ଦିଗଟିଏ ଦେଇଛନ୍ତି ରାଜ୍ୟ ସରକାର
নীলা পড়িয়াটির রঙতে অঙ্কিলা ছবিটিয়ে রঙতে অঙ্কিলা ছবিটিয়ে समाज और संस्कृति मुद्रा दुईटी पार्श्व लोककला संस्कृति विहीन मनुष्य परिचन्न एणु आम राज्य सरकार लुप्त होई रहिଯାଇଥିବା लोककलार पुनरुद्धार ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାହା ବାସ୍ତବରେ ସ୍ୱାଗତ ଯୋଗ୍ୟ।